ଇଏ ଗୋଟେ ଡେଞ୍ଜରସ୍ ଯୋଉ ସିଚୁଏସନ୍ ସାର୍କ କହୁଛନ୍ତି, କିମ୍ବା ଯୋଉ ଆଗରେ ଆସୁଛି ଆମର ସାଇଣ୍ଟିଫିକାଲି, ଯଦି ଏଇଟା ପ୍ରୁଫ ହେଇଯିବ ତାହେଲେ, ଯଦି ଏୟାରରେ ଯଦି ରହୁଛି ନିଶ୍ଚିତ ଭାବେ ଆମେ, କାହିଁକିନା ଏଇଟା ଗୋଟେ ଭାରତ ବର୍ଷଟା ଗୋଟେ ବଡ଼ ଜନବହୁଳ ଦେଶ, ସେଇଥିରେ କ'ଣ ଲୋକ କେବେ ହେଲେ ମାନିବେ ନାହିଁ ଇଏ ମାସ୍କ ପିନ୍ଧୁ ନାହାନ୍ତି ସବୁ ଜାଗାରେ। ମାସ୍କ ଯୋଉଟା ସାର୍ କହିଲେ, ମାସ୍କ ହଉଛି ଗୋଟିଏ ଅଲ୍ଟରନେଟିଭ, ଆଉ ଡିଷ୍ଟାନ୍ସଟା ହଉଛି ସେକେଣ୍ଡ ଅଲ୍ଟରନେଟିଭ, ଭ୍ୟାକ୍ସିନେସନ ତ ଥାର୍ଡ। କିନ୍ତୁ ଆପଣ ଦେଖନ୍ତୁ, କିଏ ହେଲେ ମଧ୍ୟ ମତେ ଲାଗୁନାହିଁ ଏ ଲୋକ, ଆମର ଯୋଉ ସମାଜ ଅଛି, ଯିଏ କି ସୋସାଇଟିରେ ଲୋକ ଅଛନ୍ତି, ଏମାନେ ସହଜରେ ଏଇ ମାନେ ମାନିବେ ବୋଲିକିରି, ଏ ସୋସିଆଲ ଡିଷ୍ଟାନ୍ସ ହଉ କିମ୍ବା ମାସ୍କ ପିନ୍ଧିବା ପାଇଁ, ମୁଁ କାହିଁକି ମତେ କାହିଁକି ଲାଗୁନାହିଁ ଯେ ଏମାନେ ଏ ଜିନିଷଟାକୁ ଏମାନେ ଏତେ ମାନିବେ। ନିଶ୍ଚିତ ଭାବେ ଆମେ ନିଶ୍ଚିତ ସାଙ୍ଘାତିକ ଇଏକୁ ଯିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଏଇଥିରେ ଯଦି ପ୍ରଶାସନ ଟିକେ ତତ୍ପର ନ ହବ, ଲୋକଙ୍କୁ ଯଦି ସତ କଥାଟା ନ ଜଣାଉଛି, ଇନଫେକ୍ସନ ରେଟ୍ଟା ଆଉ ମୋର୍ଟାଲିଟି ମର୍ବିଡିଟି ଯାହା ଡେଥ୍ ରେଟ୍ ଯଦି ଠିକରେ ନ ଜଣାଇବେ, ଆପଣ ୱାନ୍ସ ଯଦି ଠିକ ଜିନିଷ ଜଣାଇ ଦେବେ, ମୁଁ ଭାବୁଛି ଏ ଲୋକ ଗୁଡା ବହୁତ ଡରୁଛନ୍ତି। ଆଉ ଏ ସମାଜରେ ନିଶ୍ଚୟ ଡେଥ୍ଟାକୁ ନିଶ୍ଚୟ ଯଦି ସାମ୍ନାକୁ ଆଣିବେ, ମୁଁ ନିଶ୍ଚିତ ମୋର ଯାହା ଆଶା, ଏ ଲୋକ ସମାଜରେ ମାନିବେ ନାଇଁ, ନ ଲୋକେ ଜଣାଇବା ଯଦି ନ ପର୍ଯ୍ୟନ୍ତ। ମାନିବେ, ଲୋକେ ଯଦି କୋଭିଡ଼ ଗାଇଡ଼ଲାଇନ୍ ପାଳନ ନ କରିବେ, ତାହେଲେ ଅପସନ୍ ଆଉ କ'ଣ ରହିବ? ଯେ ନିଜେ ନିଜ ମୃତ୍ୟୁକୁ ଡାକିବା କଥା, ଏହା ହିଁ ତ କୁହାଯାଇପାରେ ନା ଡକ୍ଟର ସାହୁ? ଆଜ୍ଞା କଣ କରିବା, ଏଇ ଲୋକମାନଙ୍କର ଗୋଟେ ହେବିଟ ହେଇଗଲାଣି, ଏବେ ଯୋଉ ଜୀବନ ଜୀବିକା ବଞ୍ଚିବା ପାଇଁ ଯାହାକୁ ପଚାରିବ, ମୁଁ ଆଜି ବହୁତ ଲୋକଙ୍କଠୁ ଏଇ ଜିନିଷ ବି ପଚାରିକିରି ବୁଝିପାରିଛି ଯେ ଆଜ୍ଞା ଆମେ ଆଉ କଣ କରିବୁ, ଯାହା ମରିଲେ ମରିବୁ ଆଉ କଣ କରିବୁ। ଆପଣ, ମୁଁ ଡ୍ରାଇଭରଟେ ହେଇଛି, ମୁଁ ମୂଲିଆ ମଜୁରିଆଟେ ହେଇଛି, ମୁଁ ତ କାମ କରିବାକୁ ଯିବି, କିନ୍ତୁ ମାସ୍କ ପିନ୍ଧିବାଟା ନିହାତି ଜରୁରୀ। ଫାଇନଟାକୁ ଟିକେ କଡାକଡି କରିକିରି ଯଦି ଫାଇନଟାକୁ ପ୍ରକୃତରେ ଆଦାୟ କରିପାରିବେ, ଆପଣ ନାଇଟ କର୍ଫ୍ୟୁ କରିଦେଲେ କଣ ହବ, ଲକଡାଉନ କଲେ କଣ ହବ, ତାର କିଛି ଏଫେକ୍ଟ ହବ ନାହିଁ। କାହିଁକିନା ଆମର ଏ ଏ ଜିନିଷରେ ଜନବହୁଳ ଦେଶରେ ନାଇଟ କର୍ଫ୍ୟୁ ହଉ ଟିକେ ହୁଏତ ଏଫେକ୍ଟ ହେଇପାରେ, ହଁ କିନ୍ତୁ ଏଇଟା ଫରେନ୍ କଣ୍ଟ୍ରି ଗୁଡାକରେ ଯୋଉଟାକ ୱିକେଣ୍ଡରେ ଯୋଉମାନେ କ୍ଲବ ଆଟେଣ୍ଡ କରନ୍ତି, ବହୁତ ଜାଗାକୁ ଯାଆନ୍ତି 20-25 ଜଣ, କିନ୍ତୁ ଆମର ଏଇଠି ଲକ୍ଷ ଲକ୍ଷ ଲୋକ ବାହାରୁ ଯିବା ଆସିବା କରୁଛନ୍ତି, ଜାଗାରେ ଭୋଜି ଭାତ କରୁଛନ୍ତି, ପରିବା ପତ୍ର ଆଣିବାକୁ ଯାଉଛନ୍ତି, ଡେ ଟୁ ଡେ ଲାଇଫରେ ସବୁ କିଛି କରିବା ବୋଲି ଚେଷ୍ଟା କରୁଛନ୍ତି, କଣ କରିପାରିବେ ତାକୁ। ଓକେ ସେଇଥିପାଇଁ ଟିକେ ଷ୍ଟ୍ରିକ୍ଟଲି ମୁଁ ଭାବୁଛି ପ୍ରଶାସନ ଟିକେ ତତ୍ପର ହେବାକୁ ପଡିବ, ଓକେ ଆଉ ଏଇଟାକୁ ଲୋକଙ୍କୁ ଟ୍ରଷ୍ଟ ମାଧ୍ୟମରେ, ଏନ୍ଜିଓ ମାନେ ଯୋଉଟା କି ସ୍ୱେଚ୍ଛାସେବୀ ସଂଗଠନ ଥ୍ରୁରେ ଯଦି ସଚେତନ ନ କରେଇବେ, ମୁଁ ଭାବୁଛି ଆର ସାଂଘାତିକ ନିଶ୍ଚିତ ଭାବେ ଆମେ ପହଞ୍ଚିବା, ଓକେ ଆଉ ଆକୁ କେହି ରୋକି ପାରିବେ ନାହିଁ। ଓକେ।